ଚକଳି କେନ୍ଦ୍ରୀୟ ଯୋଜନା ହଡ଼ପ ପାଇଁ ଚକ୍ରାନ୍ତ ମୟୂରଭଞ୍ଜ ସୁଳିଆପଦା ବ୍ଲକ ଅନ୍ତର୍ଗତ ଚୁହାଟ ଗ୍ରାମ ପଞ୍ଚାୟତ ବଡ଼ଚୁକୀ ବନ୍ଧ ଗାଁରେ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ମିଳୁଛି। ଗ୍ରାମର କଳାପତି ରାୟ ଓ ଦୁଃଖୀରାମ ହାଁସଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ କାର୍ଯ୍ୟାଦେଶ ମିଳିଥିଲା। ଉଭୟ ହିତାଧିକାରୀ ଗୃହ ନିର୍ମାଣ ନିର୍ଦ୍ଧାରିତ ସମୟରେ ଶେଷ କରିଥିଲେ। ତେବେ ସେମାନଙ୍କ ଘର କାନ୍ଥରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫଳକ ବଦଳରେ ପଞ୍ଚାୟତ ପକ୍ଷରୁ ବିଜୁ ପକ୍କା ଘରର ଲୋଗୋ ଲଗାଯାଇଛି। ମୋ ମନରେ ଆଜ୍ଞା ଆସୁଛି, ମୁଁ ତ ଗୋଟେ ଘର ପଇସା ପାଇଛି, ଆଉ କ'ଣ ମୋ ନାଁରେ ଦୁଇଟା ହେଇଗଲା ନା କି ମା ନାଁରେ ଦୁଇଟା ହେଇଗଲା ନା କି, ମୁଁ ସେଇଟା ପାଇଁ ପଚାରୁଛି। ଆଜ୍ଞା ଆଜ୍ଞା ଦେଖୁନ୍, ଆମର ତ ଗୋଟେ ବୋର୍ଡରେ ଲଗାଯାଇଛି ପ୍ରଧାନମନ୍ତ୍ରୀ, ଗୋଟେ ସାମନା ବୋର୍ଡ ଲାଗିଦେଲେ ଇନ୍ଦିରାବାସ, ସେଥିପାଇଁ ତ ଆମେ ଆଉ ଆଜ୍ଞା କିଛି ବୁଝିପାରୁନି। ଆଉ ଆଜ୍ଞା ଏ ପଞ୍ଚାୟତର ସାରା ସେଇଭଳିଆ ହେଇଛି, ପ୍ରଧାନମନ୍ତ୍ରୀ ଯୋଜନାକୁ ସବୁ କାଟି ଦେଇକିନା କରିଦେଇଛନ୍, ଯେ ଇନ୍ଦିରାବାସ ଯୋଜନାରେ ସବୁ ଢୁକେଇ ଦେଇଛନ୍, ବିଜୁ ପକ୍କା ଘରେ ଢୁକେଇ ଦେଇଛନ୍। ଗୋଟେ ଜିନିଷ ମୁଁ ସେଟା କହିବାକୁ ଚାହେଁଛି ଯେ ଗୋଟେ ପ୍ରଧାନମନ୍ତ୍ରୀ ଯୋଜନା ଆସିଛି, ଗୋଟେ ଦେଖିଲା ବେଳକୁ ଗୋଟେ ଆଉ ଗୋଟେ ଇଏ ପୋଷ୍ଟଲ ମରା ହେଇଛି, ସେଟା ଟିକେ ଡାଉଟ୍ ଲାଗୁଛି କ'ଣ ପାଇଁ ଏଟା ହେଲା। ଆଉ ଯୋଜନା ହଡ଼ପ ପାଇଁ ଏଭଳି ହୀନ ରାଜନୀତି କରାଯାଉଥିବା ଅଭିଯୋଗ ଆଣିଛି ବିଜେପି। ଆବାସ ଯୋଜନାରେ ଚଞ୍ଚକତା ଅଭିଯୋଗ ଆଣି ସୁଳିଆପଦା ବିଡିଓ ରୁହାଟ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କ ନାଁରେ ବିଜେପି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଅନ୍ୟପଟେ ଘଟଣାର ତଦନ୍ତ କରାଯିବ କହି କଥାକୁ ଏଡ଼ାଇ ଯାଇଛନ୍ତି ସୁଳିଆପଦା ବିଡିଓ ପରୀକ୍ଷିତ ଜେନା। ଦେଖନ୍ତୁ, ଆପଣମାନେ ନିଜେ ବି ଦେଖିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଣେ ୱାର୍କଡର ପାଇଛି, ଯେଉଁଙ୍କ ଘରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଲେଖା ହେଇଥିଲା, ତାକୁ ଲିଭେଇକି ସେଠି ବୋର୍ଡ ମାରା ହେଉଛି ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା। ଆରେ ବାବୁ, ଇନ୍ଦିରା ଆବାସ ଯୋଜନା କେବେଠୁ ବନ୍ଦ ହେଲାଣି? ଏବେ କ'ଣ ଇନ୍ଦିରା ଆବାସ ଯୋଜନା 19, ଏଟା ତ 1920ର ଘର, 1920ରେ ବିଜୁ କେଉଁଠୁ ଇନ୍ଦିରା ଆବାସ ଯୋଜନା ଆସିଲା? ବିଜୁ ପକ୍କା ଘର ଯୋଜନା ବି ସେଇଟା ଗୋଟେ ସ୍ୱତନ୍ତ୍ର ଓଡ଼ିଶା ସରକାରର ଯୋଜନା, ସେଇଟା ତୁମେ ଯେଉଁଠି ଘର ବିଜୁ ପକ୍କା ଘର କରିବ ସେଠି ଲଗେଇବ। ଏଇଟା ତ ସ୍ୱତନ୍ତ୍ର ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଟା କେନ୍ଦ୍ରର ଯୋଜନା, କେନ୍ଦ୍ରର ଯୋଜନାକୁ ବାଟ ମାରଣା କରିବା, ଭୂଆଁ ବୁଲେଇବାର ଅଧିକାର ତୁମର ନାହିଁ। କର୍ଣ୍ଣାଟକର ହେଲା ଗୋଟିଏ ମୂର୍ଖ ଲୋକ, ସିଏ ଏତେ ଆଇଡିଆ ତାର ଆସିବ ନାହିଁ, ବା ଯିଏ ହିତାଧିକାରୀ ଗୋଟେ ନିହାତି କ୍ୱାଲିଫାଏଡ୍ ଲୋକ ନୁହେଁ ଯେ କଣ ଲୋକଟା ଲାଗୁଛି ସେ ଗୋଟେ ସେଠି ଆନାଲିସିସ୍ କରିବ। ତେଣୁ ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ଗୋଟେ ଲାଗି ଯାଇଛି, ଯଦି ବା ଲାଗି ଯାଇଛି କାଲି ମୁଁ ଜାଣିଛି ସେ ବାବଦରେ, ଆଜି ମୁଁ ଯାଉଛି ସେଠିକି, ତାର ସେଟାକୁ ତାକୁ ଖୋଲାଯିବ, ତାର ଯୋଉ ଘରେ ଯୋଉ ଲୋକ ଲାଗିବା କଥା ଲାଗିବ, ପଞ୍ଚାୟତ ଅଧିକାରୀ ନାଁରେ ଯେତେ ସମ୍ଭବ ଯେତେ ବଡ ଆକ୍ସନ ନିଆଯାଇପାରିବ ସେ ସାଙ୍ଗେ ସାଙ୍ଗେ ରିପୋର୍ଟ ମୁଁ କାଲି ପିଡିଙ୍ଗି କହିଛି ଦେବି। ରାଜ୍ୟରେ କେନ୍ଦ୍ରୀୟ ଯୋଜନା ହଡପ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହେଉଥିବା ଘରେ ଲାଗୁଛି ବିଜୁ ପକ୍କା ଘରର ଲୋକ। ତେବେ ଏଭଳି ଚଞ୍ଚକତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଜୋର ଧରିଛି ଦାବି। ମୟୂରଭଞ୍ଜ ଜିଲ୍ଲା ସୁଳିଆପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।